ଶଙ୍ଖ ଫୁଙ୍କିବା କେଉଁମାନେ ଜାଣନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ମୁଁ ତ ଶଙ୍ଖ ଫୁଙ୍କା ଜାଣିନଥିଲି, କିନ୍ତୁ ଏବେ ଶଙ୍ଖ ଫୁଙ୍କି ପାରୁଛି। ବାହାଘର ଯେବେ ପ୍ରଥମ ହେଇଥିଲା ସେତେବେଳେ ମୁଁ ଶଙ୍ଖ ଫୁଙ୍କି ପାରୁନଥିଲି। ତାପରେ ଆସ୍ତେ ଆସ୍ତେ ସେଇଟା ଅଭ୍ୟାସରେ ପରିଣତ ହେଇଗଲା ପରେ ମୁଁ ଏବେ ଶଙ୍ଖ ଫୁଙ୍କି ପାରୁଛି। ଯାହା ବି ହଉ, ଶଙ୍ଖ ଫୁଙ୍କିବା ମୋ ପାଇଁ ଗୋଟେ ବଡ଼ କାମ। ତ ସେଥିପାଇଁ ମୋତେ ଟିକେ ସାଟିସ୍ଫିକେସନ୍ ବି ମଧ୍ୟ ମିଳୁଛି। ସେ ଯାହା ବି ହଉ, ଘରେ ଆଜି ଛୁଆର ଜନ୍ମଦିନ ଥିଲା, ତ ସେଥିପାଇଁ ସତ୍ୟନାରାୟଣ ପୂଜା ହେଉଥିଲା। ଆଉ ମୁଁ ଏଥିରେ ଶଙ୍ଖ ଫୁଙ୍କିକି ମାନେ ନିଜକୁ ଟିକେ ପ୍ରାଉଡ଼୍ ଫିଲ୍ କରୁଥିଲି। ଆଉ ତ ଯାହା ହେଇଥାଉ, ଏଠି ଛୁଆର ଜନ୍ମଦିନ ପାଇଁ ମାନେ ଛୁଆମାନେ ତାଙ୍କର ବହୁତ ତା ଜନ୍ମଦିନକୁ ଭଲ ଭାବରେ ତାଙ୍କର ଏନ୍ଜୟ କରୁଥାନ୍ତି। ନନା ଟିକେ ଲେଟ୍ରେ ଆସିଲେ, 1:30 ଖଣ୍ଡେ ହେଇଗଲା। ତ ସେଥିପାଇଁ ଟିକେ ପୂଜା ଟିକେ ଲେଟ୍ରେ ହେଉଥାଏ। ଆଉ ପୂଜା ସରିବା ପରେ ମୁଁ ମାନେ ତାର ପିଇସି ଆଉ ମାଉସୀ ମାମୁଁ ଏମାନେ ସବୁ ଆସିଥାନ୍ତି। ତ ସେମାନଙ୍କୁ ମୁଁ କହିଲି, ତୁମେମାନେ ଦେଖ ଆଜି ବେଲୁନ୍ ମାନେ ଫୁଙ୍କା ଫୁଙ୍କି ଦାୟିତ୍ୱ ତୁମକୁ ଦିଆଗଲା। ଆଉ ସେମାନେ ମଧ୍ୟ ତାଙ୍କର ବେଲୁନ୍ ଫୁଙ୍କା ଫୁଙ୍କିରେ ଲାଗି ପଡ଼ିଲେ। ଆଉ ଆମ ଛୁଆ ବି ଏଠି ତା ଭାଇ, ମାନେ ଆମ ଛୁଆର ଭାଇ, ସିଏ ମଧ୍ୟ ତାର ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ ଥାଏ। ଆଉ ଆପଣମାନଙ୍କୁ ଦେଖନ୍ତୁ ହାଏ ମଧ୍ୟ କହିଦେଉଛି। ଆଉ ଆପଣମାନଙ୍କୁ ଯଦି ତା ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯଦ୍ୱାରା ମୁଁ ମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଇପାରିବି। ଆଉ ଏଠି ଦେଖନ୍ତୁ ଛୁଆମାନେ ତାଙ୍କର କେକ୍ କାଟିବା ପାଇଁ ମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତ କିଛି ପିଲା ଆସିନଥିଲେ, ଆଉ କିଛି ପିଲା ଆସିଥିଲେ। ଯାହା ବି ହଉ, ଯେତିକି ପିଲା ଆସିଥିଲେ ସେମାନଙ୍କୁ ନେଇ ଆମେ କେକ୍ କାଟିବା ଆରମ୍ଭ କରିଦେଲେ। ଆଉ ଛୁଆ ତାର ଏଠିକି ସେ କେକ୍ କାଟିବ, ଆଗେ କେକ୍ ଖାଇବା ପାଇଁ ପୁରା ରେଡ଼ି। ସିଏ ତା ଯାହା ବି ହଉ, ସେମାନେ ତାଙ୍କର କେକ୍ କାଟିଲେ। ଆଉ ଦି ଭାଇ କେକ୍ କାଟି ସାରିକି ଆଉ ତାଙ୍କର ଦି ଭାଇ ମାନେ ଖୁଆଖୁଇ ହେଲେ। ଖୁଆଖୁଇ ସରିଲା ପରେ ତାର ଯେତେ ସାଙ୍ଗ ଆସିଥିଲେ ସେମାନଙ୍କୁ ମାନେ ଆଗେ ପ୍ରଥମେ ଖାଇବାକୁ ଦେଇଦେଲେ। ତ ସବୁ ଛୁଆଙ୍କୁ ତ ଦେଖିବା ଭିଡ଼ିଓ ମାଧ୍ୟମରେ ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଅଳ୍ପ କିଛି ଭିଡ଼ିଓ ଏଥିରେ କରିଛି। ଆଉ ସେଇ କିଛି ଭିଡ଼ିଓ ମାନେ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି। ଆମ ଛୁଆ ତାର ଚକୋଲେଟ୍ ନେଇକି ସମସ୍ତଙ୍କୁ ଜଣ ଜଣକୁ ମାନେ ବାଣ୍ଟୁଥାଏ। ଆଉ ମାନେ ତାର ବି ଗୋଟେ ଖୁସି ନା, ଜନ୍ମଦିନ ରହୁ।